କାହିଁ ଆବାହମାନ କାଳରୁ ଗରୁଡ଼ ଏବଂ ନାଗମାନଙ୍କ ମଧ୍ୟରେ ଶତ୍ରୁତା ଅଛି ବୋଲି ତ ଆପଣମାନେ ଜାଣିଥିବେ। କିନ୍ତୁ କଣ ପାଇଁ ଶତ୍ରୁତା ଅଛି, କଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ମହାଭାରତର ଆଦି ପର୍ବ ଅଧ୍ୟାୟ 16 ଅନୁସାରେ ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର ଦୁଇ ଜଣ କନ୍ୟା କଦ୍ରୁ ଏବଂ ବନିତାଙ୍କର ବାହାଘର ମହର୍ଷି କଶ୍ୟପଙ୍କ ସହିତ ହେଇଥିଲା। ତ ଥରେ ମହର୍ଷି କଶ୍ୟପ ତାଙ୍କ ପତ୍ନୀ ଦୁଇ ଜଣଙ୍କୁ ଖୁସି ହେଇ କହିଲେ କି ତମର ଯାହା ବି ଇଚ୍ଛା ବର ମାଗ। ତ କଦ୍ରୁ ସଙ୍ଗେ ସଙ୍ଗେ ମାଗିଲେ କି ମୁଁ 1000 ବୀର ପୁତ୍ରଙ୍କର ମାତା ହବାକୁ ଚାହୁଁଛି। କିନ୍ତୁ ବନିତା କହିଲେ କି ମୋର ମାତ୍ର ଦୁଇଟି ପୁତ୍ର ଦରକାର, ଯୋଉମାନେ କି କଦ୍ରୁଙ୍କ 1000 ପୁତ୍ରମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେଇଥିବେ। ଆଉ ସେ ଦୁଇ ପୁତ୍ରଙ୍କର ନାଁ ରଖାଗଲା ଗରୁଡ଼ ଏବଂ ଅରୁଣ। ତ ଥରେ ଦୁଇ ଜଣ ଭଉଣୀଙ୍କ ମଧ୍ୟରେ କଥା କଟାକଟି ଲାଗିଲା କି ସାଗର ମନ୍ଥନରୁ ବାହାରିଥିବା ସୂର୍ଯ୍ୟଙ୍କ ଘୋଡାର ରଙ୍ଗ କଣ? ଯୋଉଠି ବନିତା କହିଲେ ଶ୍ୱେତ ରଙ୍ଗର, କିନ୍ତୁ କଦ୍ରୁ କହିଲେ କି ଘୋଡା ତ ଶ୍ୱେତ ରଙ୍ଗର ହେଇଥିବ, କିନ୍ତୁ ତାର ଲାଞ୍ଜ ଶ୍ୟାମ ରଙ୍ଗର ହେଇଥିବ। ଏବଂ ଏଇ କଥାକୁ ନେଇକି ଦୁଇ ଜଣଙ୍କ ମଧ୍ୟରେ ସର୍ତ୍ତ ଲାଗିଲା କି ଯିଏ ବି ହାରିବ, ସିଏ ଆଉ ଜଣଙ୍କର ଦାସୀ ହେଇକି ରହିବ। ଯାହାପରେ କଦ୍ରୁ ନ ହାରିବା ପାଇଁ ତାଙ୍କ ସାପ ପିଲାମାନଙ୍କୁ କହିଲେ କି ତମେ ନିଜର ରଙ୍ଗ ବଦଳେଇକି ଯାଇକି ସେ ଘୋଡାର ଲାଞ୍ଜରେ ଗୁଡେଇ ଯାଅ। ଯାହା ଫଳରେ ଲାଞ୍ଜର ରଙ୍ଗ ଶ୍ୟାମ ବର୍ଣ୍ଣର ହେଇଗଲା ଆଉ ବନିତା ମଧ୍ୟ ତାଙ୍କ ଦାସୀ ହେଇକି ରହିଲେ। ଆଉ ଏଇ ଷଡଯନ୍ତ୍ର ବିଷୟରେ ଗରୁଡ ଜାଣିଲା ପରେ ନାଗମାନଙ୍କର ଶତ୍ରୁ ହେଇଗଲେ। ତ ବର୍ତ୍ତମାନ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।